ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ନାରୀଙ୍କର ପାଦ ଦେଖି ଚିହ୍ନିବା ଉପାୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେଉଁ ନାରୀମାନଙ୍କର ପାଦ ସ୍ନିଗ୍ଧ ଓ ସମାନ, ସେ ପୃଥିବୀରେ କୀର୍ତ୍ତିମୟୀ ଭାବେ ପରିଚିତ ହୁଅନ୍ତି। ଯେଉଁ ନାରୀମାନଙ୍କର ପାଦ ଦୁଇଟି ସାପ ଭଳି ଗଦାକାର, କଠିନ ଆଉ ଆଙ୍ଗୁଳିଗୁଡ଼ିକ ବିରଳ, ସେମାନେ ଗରିବ ହୋଇଥାନ୍ତି। ଯେଉଁ ନାରୀର ପାଦର ବୁଢ଼ା ଆଙ୍ଗୁଠି ଠାରୁ ପାଖରେ ଥିବା ଅନ୍ୟ ଆଙ୍ଗୁଠିଟି ବଡ଼, ସେମାନେ ଭାଗ୍ୟହୀନ ହୁଅନ୍ତି। ଯେଉଁ ନାରୀମାନଙ୍କର ବୁଢ଼ା ଆଙ୍ଗୁଳି ପାଖ ଆଙ୍ଗୁଳି ଠାରୁ ବଡ଼, ସେମାନେ ସରଳମନା ହୁଅନ୍ତି। ଯେଉଁ ନାରୀର ପାଦ ଦୁଇଟି ଛୋଟ, ସେମାନେ ଧନବତୀ ହୁଅନ୍ତି। ଯେଉଁ ନାରୀର ପାଦର ଆଙ୍ଗୁଳି ଗୋଲ, ମାଂସାଳ, ଅଗ୍ରଭାଗ ସମୁନ୍ନତ, ସେମାନେ ସୁଖୀ ହୁଅନ୍ତି। ଯେଉଁ ନାରୀର ପାଦ ଦୁଇଟି ବଙ୍କା ବଙ୍କା, ସେମାନେ ବ୍ୟଭିଚାରିଣୀ ହୁଅନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ନାରୀଙ୍କର ପାଦ ଦେଖି ଚିହ୍ନିବା ଉପାୟ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।